ଶଶିକଳା, ଯୋଉ ଶଶିକଳା ସିଣ୍ଡ୍ରୋମ ଯୋଉ କଥା ଆମେ କହିଥିଲୁ ବାଧିଲା ସେଇଟା। ଧର୍ମେନ୍ଦ୍ରଙ୍କ ଶଶିକଳା ସିଣ୍ଡ୍ରୋମ ଉପାଖ୍ୟାନକୁ ନେଇ ହୁଲସ୍ତୁଲ ଓଡ଼ିଶା। ଇସାରା ଇସାରାରେ ବଡ଼ ଇଙ୍ଗିତ କରିଦେଲେ କି ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସରକାରଙ୍କ ଉପରେ ବଡ଼ ହାମଲା। ଓଡ଼ିଶାରେ ଚାଲିଛି ଖାଳେ ଇଞ୍ଜିନ ସରକାର। ଶଶିକଳା ଖାଲି ଦକ୍ଷିଣ ଭାରତ କାହିଁକି, ସାରା ଭାରତ ବର୍ଷରେ ଗୋଟିଏ ସମୟରେ ସବୁଠୁ ଚର୍ଚ୍ଚିତ ଚେହେରା, ଯିଏ ଶରଣ ଦେଇଥିବା ଲୋକଙ୍କୁ ଶେଷ କରିବାର ସ୍ୱପ୍ନ ଦେଖିପାରେ, ଯିଏ ବାନ୍ଧବୀଙ୍କୁ ବନ୍ଦୀ କରି ଶାସନ ଚଳାଇପାରେ, ଜୟଲଳିତାଙ୍କ ସବଂଶେ ଘରେ ରହି ତାକୁ ଶେଷ କରିଦେବା ପାଇଁ ଷଡ଼ଯନ୍ତ୍ର ରଚିପାରେ, ଏପରିକି ଦଳୀୟ କର୍ମୀଙ୍କ ସହ ଜୟଲଳିତାଙ୍କ ଦୂରତ୍ୱ ମଧ୍ୟ ପଢ଼ିବାର ଭରପୁର ଉଦ୍ୟମ କରିଥିଲେ ଶଶିକଳା। ତାମିଲନାଡ଼ୁରେ ଏହି ଶଶିକଳାଙ୍କ ଚର୍ଚ୍ଚା ଆଲୋଚନା ଆଜି ବି ଲାଗି ରହିଥିବା ବେଳେ ଓଡ଼ିଶା ରାଜନୀତିକୁ ଏବେ ହୁଲସ୍ତଲ କଲାଣି ଶଶିକଳା ସିଣ୍ଡ୍ରୋମ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଶଶିକଳା ସିଣ୍ଡ୍ରୋମ କଥା ଉଠାଇଥିବା ବେଳେ ବିଜେଡିକୁ କୁଆଡ଼େ ଏହି ସିଣ୍ଡ୍ରୋମ ଭାରି ବାଧିଛି ବୋଲି କହିଛନ୍ତି। ଶଶିକଳା, ଯୋଉ ଶଶିକଳା ସିଣ୍ଡ୍ରୋମ ଯୋଉ କଥା ଆମେ କହିଥିଲୁ ବାଧିଲା ସେଇଟା। ମୋ ଭଉଣୀ ଅପରାଜିତା, ମୁଁ ତାଙ୍କୁ ଆଦରର ଡାକି ଆଣିକି ଏଇଠି ତାଙ୍କୁ ପ୍ରାର୍ଥୀ ଆମେ କରିଛୁ। ଯଦି ସିଏ ଭାବିବେ ଯେ ଏହାଦ୍ୱାରା ସେ ରାଜନୀତି କରିବେ, ସେ ଭୁଲ ହବ। ସେହିପରି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ନବୀନ ବାବୁଙ୍କ ଦ୍ୱାରା ହୋଇପାରିବନି, ଏଠି ଫାଳେ ଇଞ୍ଜିନ ଅଛି। ଶଶିକଳା ସିଣ୍ଡ୍ରୋମରେ ରାଜ୍ୟ କି ଦେଶ ବଡ଼ ହେବନି, ଓଡ଼ିଶାକୁ ଦେଶରେ ଏକ ନମ୍ବର କରିବା ପାଇଁ ସମସ୍ତଙ୍କୁ ଏକାଠି ହୋଇ ପ୍ରୟାସ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାର ଅସ୍ମିତା ସ୍ୱାଭିମାନ ଓଡ଼ିଶାବାସୀଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ସମସ୍ତେ କାର୍ଯ୍ୟ କରନ୍ତୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଡବଲ ଇଞ୍ଜିନ ସରକାର ତ ନବୀନ ବାବୁଙ୍କ ଦ୍ୱାରା ହେଇପାରିବନି, ଫାଳେ ଇଞ୍ଜିନ ଅଛି, ସେ ତ ମୋଦି ଇଞ୍ଜିନ ଅଛି ଏଇଠି ଓଡ଼ିଶାରେ ଜଗନ୍ନାଥଙ୍କ ଇଞ୍ଜିନ, କାହା ଉପରେ କାହାକୁ ଦାୟିତ୍ୱ ଦେବେ ଆଗାମୀ ଦିନ ନିଷ୍ପତ୍ତି ହେବ। ଶଶିକଳା, ଯୋଉ ଶଶିକଳା ସିଣ୍ଡ୍ରୋମ ଯୋଉ କଥା ଆମେ କହିଥିଲୁ ବାଧିଲା ସେଇଟା। ମୋ ଭଉଣୀ ଅପରାଜିତା, ମୁଁ ତାଙ୍କୁ ଆଦରର ଡାକି ଆଣିକି ଏଇଠି ତାଙ୍କୁ ପ୍ରାର୍ଥୀ ଆମେ କରିଛୁ। ଯଦି ସିଏ ଭାବିବେ ଯେ ଏହାଦ୍ୱାରା ସେ ରାଜନୀତି କରିବେ, ସେ ଭୁଲ ହେବ। ମୂଳ ବିଷୟ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଆ ଯୁବକର ସ୍ୱପ୍ନ, ଓଡ଼ିଶାକୁ ବଡ଼ କରିବା, ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବା, ଏ ପାଇଁ ସମସ୍ତେ କାମ କରନ୍ତୁ। ଶଶିକଳା ସିଣ୍ଡ୍ରୋମରେ ଦେଶ ବଡ଼ ହେବନି, ଆମ ରାଜ୍ୟ ବଡ଼ ହେବନି। ତେବେ ଧର୍ମେନ୍ଦ୍ରଙ୍କ ଶଶିକଳା ସିଣ୍ଡ୍ରୋମ ଉପାଖ୍ୟାନ ପରେ ଏବେ କିଛି ଲୋକଙ୍କୁ ଏହା ଜୋରରେ ବାଧିଛି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱର ରୋଶନ ରଥ, ଆର୍ଗସ୍ ନ୍ୟୁଜ୍।